ସେଥିପାଇଁ ବି ପ୍ରସ୍ତୁତ ଥିଲୁ ଆମେ ଆଶା କରୁଥିଲୁ ଯେ ଗୋଟେ ପାଖାପାଖି ଡେଟ୍ ଧାମନଗର ସହିତ ଗୋଟେ ପାଖାପାଖି ଡେଟ୍ ପଦମପୁର ହେବ ବୋଲି ଯାହା ହେଉ ନିର୍ବାଚନ କମିଶନ୍ ସେ ବାବଦରେ ନିଷ୍ପତ୍ତି ନେଇକି ପାଞ୍ଚ ତାରିଖକୁ ଘୋଷଣା କରିସାରିଛନ୍ତି ଏବଂ ସେଥିପାଇଁ ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଗତଥର ଆମର ପ୍ରାର୍ଥୀ ପ୍ରଦୀପ ରୋହିତ ବହୁତ କମ୍ ଭୋଟରେ ହାରିଥିଲେ ଏବଂ ଏଥର ଯେଉଁ ସ୍ଥିତି ଅଛି ସେଠି ବିଜୟ ରଞ୍ଜନ ସିଂ ବରିଆଙ୍କର ଦେହାନ୍ତ ପରେ ଯେଉଁ ସ୍ଥିତି ସେଠି ଅଛି लम्बा समय धरिक अञ्चल जे अवहेतित हुँदै अछि जो मुख्यमंत्री कर मिछ कथा सब सबै म को मोर कर देली सेटा ओडिसा गरिदे नुवाकरी मुख्यमंत्री कर देले से कथा सुनिबा शुण पदमपुर लोके प्रस्तुत से माने अतीत रे नाँति को देखि चंती पदमपुर लोक माने रे विकास लोके विजेपुर बिकास मुख्यमन्त्री कहा से कथा को पाखा पाखरु देखि चंती तणकरी मुख्यमंत्री कर मिछ कथा विश्वास करला बले स्थिति नै ଏବଂ ସବୁଠୁ ବଡ଼ କଥା ହେଉଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସେଠି ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛି ଯେମିତି ଧାମନଗର ଆମେ ସଫଳତାର ସହିତ ଲଢ଼ିବା ପାଇଁ ପୁରା ପୁରି ପ୍ରଚେଷ୍ଟା କରିଛୁ ଏବଂ ଲୋକଙ୍କର ବି ଜନସମର୍ଥନ ଯେଉଁ ଲୋକଙ୍କର ପୁରା ଅକୁଣ୍ଠ ସମର୍ଥନ ଲୋକ ଦେଇଛନ୍ତି ସେହିଭଳି ଭାବରେ ପଦମପୁରରେ ବି ସେହିଭଳି ଭାବରେ ଏକ ସ୍ଥିତି ହେବ ବୋଲି ଆମେ ଆଶା ରଖିଛୁ ମୁଁ ଭାବୁଛି ପଦମପୁର ବି ଆମେ ନିଶ୍ଚିତ ଭାବରେ ଜିତିବୁ ପ୍ରାର୍ଥୀଙ୍କର ପ୍ରାର୍ଥୀ ତ ସେ ବାବଦରେ ଦଳ ନିଷ୍ପତ୍ତି ନେବ ପ୍ରାର୍ଥୀ ବାବଦରେ ଘୋଷଣା କରିବା କିମ୍ବା କହିବା ସୂଚନା କୌଣସି ସମ୍ୟକ୍କ ସୂଚନା ଦେବା ଠିକ୍ ହେବନି ପାର୍ଲାମେଣ୍ଟ୍ରି ବୋର୍ଡ଼ରେ ସେ କଥା ନିଷ୍ପତ୍ତି ହେବ ତେଣୁକରି ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ବାବଦରେ ବି ପାର୍ଲାମେଣ୍ଟ୍ରି ବୋର୍ଡ଼ ତାର ନିଷ୍ପତ୍ତି ଘୋଷଣା କରିବ